ମୁଁ ବର୍ତ୍ତମାନ ଟୁ ସିଜନ୍ ହୋଟେଲର 41 ମହଲା ଉପରେ ଅଛି। ଏଇଟା 41 ମହଲାରୁ ତଳେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ପ୍ରକୃତରେ କେତେ ସୁନ୍ଦର ଦେଖାଯାଉଛି ସେଇଟା ଅନୁଭବ କରିବେ। ମୁଁ ଆପଣମାନଙ୍କୁ ଦେଖେଇବି ରିୟର କ୍ୟାମେରା କରିକି। ଦେଖନ୍ତୁ ଏଇଟା ଜଷ୍ଟ ଇଏ ଫ୍ରଣ୍ଟ କ୍ୟାମେରାରେ କ୍ଲିୟର ଜଣାପଡ଼ୁନି, ରିୟର କ୍ୟାମେରା କରିକି ଦେଖେଇବି। ଏଇଠି ବସିକି ସମସ୍ତେ ଏନ୍ଜୟ କରନ୍ତି 41 ମହଲା ଉପରେ ବସିକି। ଓକେ, ଥ୍ୟାଙ୍କ ୟୁ। ଦେଖନ୍ତୁ 41 ମହଲା ଉପରୁ ଦୁବାଇ ସିଟି କେମିତି ଦେଖାଯାଉଛି। ଏଇଠି ତ ଗ୍ଲାସ୍ ଲାଗିଛି, ଆଉ ଅନ୍ୟ ସାଇଡ଼ରେ ଯାଇକି ମୁଁ ଗ୍ଲାସ୍ ନ ଲାଗିଥିବା ଜାଗାରେ ଯାଇକି ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ସି ଦୁବାଇ ସିଟି, ଦୁବାଇ। ଆଜି ଆମେ ସେଇଠି ବୁଲିବାକୁ ଯିବୁ ଏବେ। କେତେ ସୁନ୍ଦର ଦେଖାଯାଉଛି। ଏଠାର ପାହାଚ ଦେଖ କେମିତି ଦେଖାଯାଉଛି। ଦୁବାଇ ସିଟିର ସୁନ୍ଦରତା ଅତି ସୁନ୍ଦର ଲାଗୁଛି। Really it is beautiful. Not only beautiful, so beautiful. ବଢ଼ିଆ ସୁଇମିଂ ପୁଲ୍ ଗୋଟେ ଅଛି ଦେଖନ୍ତୁ, ବହୁତ ବଢ଼ିଆ ସୁଇମିଂ ପୁଲ୍ ଏଇଟା। ଆଉ ସେଇଠି ବି ସୁଇମିଂ ପୁଲ୍ ଅଛି। ପ୍ରାୟତଃ ବହୁତ ଜାଗାରେ ସୁଇମିଂ ପୁଲ୍ ଅଛି। ଏଇଟା ପଡ଼ିଆଟା ଫିଲ୍ଡ, ଏଇଟା ଦେଖନ୍ତୁ, ଏଇଟା ବି ସୁଇମିଂ ପୁଲ୍ ଅଛି। ପାହାଚ ଯାକ ଦେଖନ୍ତୁ, ପାହାଚ ଏଇଠି ପାହାଚ ଦେଖ। This is ପାହାଚ। ବର୍ତ୍ତମାନ ଆମେ ଯିବା ଫ୍ଲୋରକୁ ଯିବା, ଆସନ୍ତୁ ଦେଖିବା। ଏଇଟା ଏଇଠି ଲେଖା ହେଇଛି ଦେଖନ୍ତୁ, ବୋଧେ ସେଲ୍ଫି ନେଇଥିବାର ଦେଖାଯାଉଛି। ଦେଖନ୍ତୁ 31